ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖିବା ମାଣିକ ଗୌଡ଼ୁଣୀର କାହାଣୀ। କାଞ୍ଚି ଅଭିଯାନରେ ବିଜୟୀ ହୋଇ କଳା ଘୋଡ଼ା ଓ ଧଳା ଘୋଡ଼ାରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ସୈନିକ ସାଜି ଫେରୁଥାନ୍ତି। ଫେରିବା ବେଳେ ରାସ୍ତାରେ ପ୍ରବଳ ଖରା ହେଉଥାଏ। ମାଣିକ ନାମକ ଜଣେ ଗୌଡ଼ୁଣୀ ସେହି ରାସ୍ତାରେ ଦହି ବିକୁଥିଲା। ପ୍ରବଳ ଖରାରେ ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ଉଭୟ ସେଠାରେ ଅଟକି ଗଲେ ଏବଂ ମାଣିକ ଗୌଡ଼ୁଣୀଠାରୁ ଦହି ପିଇ ନିଜର ତୃଷ୍ଣା ମେଣ୍ଟାଇଲେ। କିନ୍ତୁ ବଦଳରେ ମାଣିକ ଗୌଡ଼ୁଣୀକୁ ଦେବା ପାଇଁ ଦୁହିଁଙ୍କ ପାଖରେ ପଇସା ନଥିଲା। ଫଳରେ ନିଜ ପିନ୍ଧା ହାତରୁ ମୁଦିଟିଏ କାଢ଼ି ତାକୁ ଦେଇଦେଲେ ଓ ପଛରେ ଆସୁଥିବା ରାଜାଙ୍କ ଠାରୁ ମୁଦି ଦେଖାଇ ପଇସା ଆଦାୟ କରିବା ପାଇଁ କହିଥିଲେ। ମାତ୍ର ମାଣିକ ଗୌଡ଼ୁଣୀ ତାହାର ମୂଲ୍ୟ ବୁଝିନଥିଲା। ସେ ମୁଦି ସାମାନ୍ୟ ମୁଦି ନୁହେଁ, ସେ ହେଉଛି ଜଗନ୍ନାଥଙ୍କର ରତ୍ନ ମୁଦି। ସେ ବହୁ କଷ୍ଟରେ ସେ ମୁଦିଟିକୁ ରଖିଥିଲା। ରାଜାଙ୍କୁ ସେ ମୁଦି ଦେଇ ଦହି ପଇସା ଆଦାୟ କରିବ ବୋଲି ଜଗି ବସିଥିଲା। କିଛି ସମୟ ପରେ ସେ ରାସ୍ତାରେ ରାଜା ସୈନ୍ୟ ସାମନ୍ତ ଧରି ଯୁଦ୍ଧରେ ବିଜୟ ଲାଭ କରି ଫେରୁଥିଲେ। ମାଣିକ ଗୌଡ଼ୁଣୀ ସେ ମୁଦି ଦେଖାଇ କହିଥିଲା, "ତୁମର 2 ଜଣ ସୈନିକ ଦହି ପିଇ ଏହି ମୁଦି ଦେଇ ଯାଇଛନ୍ତି ଓ ଏହାକୁ ଦେଖାଇ ଦହି ପଇସା ତୁମଠୁ ଆଦାୟ କରିବା ପାଇଁ କହିଛନ୍ତି।" ରାଜା ସେଇ ମୁଦି ଦେଖିଲେ ଏବଂ ଚିହ୍ନିଲେ ଯେ ସେ ମୁଦିଟି ହେଉଛି ମହାପ୍ରଭୁଙ୍କର ରତ୍ନ ମୁଦି। ମାଣିକ ଗୌଡ଼ୁଣୀକୁ କହିଲେ, "ମୁଁ ପ୍ରଥମ ସେବକ ହୋଇ ଜଗନ୍ନାଥ ଓ ବଳଭଦ୍ରଙ୍କୁ ସଶରୀରରେ ଦେଖିନଥିଲି। ତୁ ଯାହାକୁ ଦହି ପିଆଇଛୁ, ସେ ଆଉ କେହି ନୁହନ୍ତି, ନିଜେ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର।" ପ୍ରଭୁଙ୍କ ସାକ୍ଷାତ ଦର୍ଶନ କରିଥିବା ଯୋଗୁଁ ମହାରାଜା ଉକ୍ତ ଗାଁଟିକୁ ମାଣିକ ଗୌଡ଼ୁଣୀ ନାମରେ ନାମିତ କରିଥିଲେ। ସେହି ଦିନଠାରୁ ଉକ୍ତ ଗାଁଟି ମାଣିକପାଟଣା ନାମରେ ପରିଚିତ ହୋଇଥିଲା। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍